ସମ୍ପର୍କର ମୂଳଦୁଆ ଏତେ ମଜବୁତ ନଥିଲା। କେମିତି କେଜାଣି ମୁଁ ବାନ୍ଧି ହେଇ ଯାଉଥିଲି ଏକ ନିବିଡ଼ ସମ୍ପର୍କରେ। ତା ଭିତରେ କିଛି ପ୍ରତିଶ୍ରୁତି ନଥିଲା। ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାରେ ତା ସହ ଦେଖା ହେଉଥିଲା। ତାକୁ ଦେଖିଲେ ଲାଗୁଥିଲା ଯେମିତି ମୋର 7 ଜନ୍ମର ସମ୍ପର୍କ ତା ଭିତରେ ସୀମିତ ରହିଛି। ନଥିଲା ରକ୍ତର ସମ୍ପର୍କ। କାହିଁକି କେଜାଣି ତା ଜୀବନର ପ୍ରତ୍ୟେକଟି ଦୁଃଖ ଆଉ ଆଘାତ ମୋ ହୃଦୟରେ ଯନ୍ତ୍ରଣା ସୃଷ୍ଟି କରୁଥିଲା। ତା ଓଠର ହସରେ ମୋ ଓଠରେ ଫଗୁଣ ହସୁଥିଲା। ଆମେ କେବେ ବନ୍ଧୁତାର ସୂତ୍ରରେ ବାନ୍ଧି ହେଇ ନାହୁଁ। ତଥାପି ମୋ ଜୀବନ ଦୁଃଖର ପ୍ରତିଟି ମୋଡ଼ରେ ମୁଁ ଅନୁଭବ କରେ ତା ଉପସ୍ଥିତ। ହୁଏତ ତା ହାତ ପାଏନା, ମୋ ଆଖି ଯାଏ। ଇସାରାରେ ତାର କିଛି ଆଶ୍ୱାସନା ମୋ ଆଖିର ଲୁହ ପୋଛି ମୋ ଓଠରେ ଭରିଦିଏ ହସ। ବେଳେ ବେଳେ ମୋ ଭିତରେ ପ୍ରଶ୍ନ ଉଠେ, ତା ସହ ମୋର ସମ୍ପର୍କ କ'ଣ? ଉତ୍ତର ମିଳେନା। ଖାଲି ଭାବି ଚାଲେ ଆଉ ଭାବି ଚାଲେ। ଜୀବନରେ କିଛି ସମ୍ପର୍କ ଏମିତି ହୋଇଥାଏ ଯାହାର ନାଁ ଆମେ ଦେଇପାରୁନା। କେବଳ ମନ ଜାଣେ ଆଉ ହୃଦୟ ଅନୁଭବ କରେ। କିଛି ଲୋକ ଆମ ଜୀବନରେ ଏମିତି ଆସିଥାନ୍ତି। ତାଙ୍କ ଉପସ୍ଥିତ ଆମ ଜୀବନର ଏମିତି ଶୂନ୍ୟସ୍ଥାନ ପୂରଣ କରିଥାଏ ଯାହା ଅନେକ ଯୁଗରୁ ଖାଲି ପଡ଼ିଥାଏ। ହୁଏତ ସମାଜ ପାଖରେ ତାର କିଛି ନାଁ ହୋଇ ନପାରେ। ମନ ଜାଣେ ଏଇ ସମ୍ପର୍କ ବହୁତ ନିବିଡ଼ ହୋଇଥାଏ। ଭାଷାରେ ପ୍ରକାଶ ହୁଏନା। ମନରେ ଅନେକ କିଛି କହି ହେଇଯାଏ। ହେଲେ ଏଇ ସମ୍ପର୍କ ସବୁବେଳେ ଅଧା ରହିଯାଏ। କାରଣ ସମାଜ ପରିଚୟ ମାଗେ। କିଛି ଜଣା କିଛି ଅଜଣାର ଏଇ ସମ୍ପର୍କ ସେଇଠି ଅଟକି ଯାଏ।